ପରିବେଶର ସନ୍ତୁଳନ ପାଇଁ ସବୁ ଜୀବଜନ୍ତୁଙ୍କର ଆବଶ୍ୟକତା ଥାଏ। ଆଜି ଦୁଇଟି ସାପ ଏକ ଜାଲରେ ପଡ଼ି ଛଟପଟ ହେଉଥିଲେ। ଏହାକୁ ସ୍ଥାନୀୟ ଜଣେ ଯୁବକ ଦେଖି ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲା। ସେହି ସାପ ଦୁଇଟିକୁ ଦେଖନ୍ତୁ କିପରି ଛଟପଟ ହେଉଛନ୍ତି ଜାଲରେ ପଡ଼ି। ଦେଖନ୍ତୁ ଏହି ସାପ ତାକୁ ସ୍ଥାନୀୟ ଲୋକମାନେ ନ ମାରି ତାକୁ ରକ୍ଷା କରିବା ପାଇଁ ଚାହିଁଲେ। ଦେଖନ୍ତୁ ଗୋଟେ ମହତ ଉଦ୍ଦେଶ୍ୟ ନେଇ ତାକୁ ନ ମାରିକି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ପାଇଁ ସାପ ଜାଲରେ ଏପରି ଛନ୍ଦି ହୋଇଛନ୍ତି ଯେ ସେ ଜାଲ ସରୁ ଜାଲ ଦେହରେ ତାଙ୍କର ଚର୍ମ ସବୁ ରକ୍ତାକ୍ତ ହୋଇଯାଇଛି। ଦେଖନ୍ତୁ ଆମର ସାମ୍ବାଦିକ ଜଣେ ସେଇପଟେ ଯାଉଥିଲେ, ଆମର ଦୁହୁରିଆ ନ୍ୟୁଜ ଚ୍ୟାନେଲର ସାମ୍ବାଦିକ। ବର୍ତ୍ତମାନ ତାଙ୍କ ନଜରକୁ ଏ ଘଟଣାଟି ଆସିଲା ଏବଂ ସିଏ ମଧ୍ୟ ତାକୁ ଚାହିଁଲେ ସାହାଯ୍ୟ କରିବା ପାଇଁ, ତାକୁ ରକ୍ଷା କରିବା ପାଇଁ। ସାମ୍ବାଦିକ ଜଣକ ବର୍ତ୍ତମାନ ଦେଖନ୍ତୁ ସିଏ ବର୍ତ୍ତମାନ ପାଇଁ ବ୍ଲେଡ ଧରି, ଦୁହୁରିଆ ନ୍ୟୁଜର ସାମ୍ବାଦିକ ବର୍ତ୍ତମାନ ପାଇଁ ବ୍ଲେଡ ଧରି କାଟୁଛନ୍ତି, ଜାଲରୁ ମୁକ୍ତ କରୁଛନ୍ତି। এই ସାମ୍ବାଦିକ ଜଣକ ଦୁହୁରିଆ ନ୍ୟୁଜ ଚ୍ୟାନେଲର এই ସାମ୍ବାଦିକ ଜଣକ ବର୍ତ୍ତମାନ ପାଇଁ ଜାଲକୁ କାଟି ସାପକୁ ବନ୍ଧନ ମୁକ୍ତ କରୁଛନ୍ତି। ଆମର ଦୁହୁରିଆ ନ୍ୟୁଜ ଚ୍ୟାନେଲର ସାମ୍ବାଦିକ ସେ ଜାଗାରେ ଉପସ୍ଥିତ ହୋଇ ବ୍ଲେଡରେ କାଟି ଜାଲକୁ ସାପକୁ ବନ୍ଧନ ମୁକ୍ତ କଲେ। ସାହାଯ୍ୟ କରିଥିଲେ ସ୍ଥାନୀୟ ଯୁବକ। ଇଏ ହେଉଛନ୍ତି ସେହି ଯୁବକ ଯିଏକି ସାପଟିକୁ ରକ୍ଷା କରିବାର ପ୍ରଥମ ଉଦ୍ୟମ କରିଥିଲେ। ଆଙ୍କୁ ଆମର ସାମ୍ବାଦିକ ମଧ୍ୟ ସାହାଯ୍ୟ କରିଥିଲେ। ଶେଷରେ ସାପଟି ବନ୍ଧନ ମୁକ୍ତ ହୋଇଥିଲା। ଶୁଣନ୍ତୁ ତାଙ୍କ ମୁହଁରୁ। ନାଳ ଦିହରେ ଗୋଟେ ଜାଲ ଭସେଇଛନ୍ତି ଆସିକି ବହୁତ ଦିନ ହବ। ଆଜ୍ଞା, ସେ ଜାଲ ଦିହରେ ଆସି ଆଜି ବି କାଲି ଗୋଟେ ଧଣ୍ଡ ଲାଗିଥିଲା, ପୁଣି ଆଜି ଗୋଟେ ଲାଗିଛି। ତାକୁ ଦେଖିଲା ବେଳକୁ ଗୋଟେ ମରିଯାଇଛି ଅଲରେଡି, ଗୋଟେ ବଞ୍ଚିଛି। ତାକୁ ନେଇକି ଆଜ୍ଞା ଆମେ ଖୋଲିକିରି ତାକୁ ଛାଡ଼ିଲୁ। ଆପଣ କାହିଁ, ଲୋକ ତ ପ୍ରାୟ ବାଡେଇ ମାରି ଦିଅନ୍ତି, ଆପଣ ମାନେ ଆପଣଙ୍କ ଭଳି ଯୁବକ ମାନେ କାହିଁ ଚିନ୍ତା କଲେ ତାକୁ ବଞ୍ଚେଇବା ପାଇଁ? ମୁଁ ଆଜ୍ଞା ସାପ ହଉ, ବେଙ୍ଗ ହଉ, ମୂଷା ହଉ, ସବୁ କିଛି ମୋର ଜନ୍ତାରେ ବି ଏଠି ଦୋକାନରେ ମୂଷା ପଡନ୍ତି, ମୁଁ ନେଇ ମାରେ ନା, ତାକୁ ନେଇ ଛାଡ଼ିଦିଏ। ଛାଡ଼ନ୍ତୁ।